मा आउ पुओ काहाकु भी भल करी देखा जाएनी। दिव्यांग दुई पुओ मा को नहीं क्वाड़े जिबे एई कथा भाभी होतले, काहेकि ना विधवा भौणी ता निज दुई पिलांकु चलेइब ना दुई दिव्यांग भाई आउ मार बोझ मुंडेइब, आउ एहा भितरे तांकु से घरु बाहर करदेले। दुई भाई मा को साइकिल रे बसेइ जणक जागा उपरे विश्राम नेउथले। आउ गांरे गुजब प्रचारित हेगला जे पुओ माने मा को देखा जाउ नाही बोली जंगल रे छाड़ी देले। एणे पुलिस आसिले आउ किछि न बुझी माड़ मार चलले। गणमाध्यमरे भी भूल खबर प्रसारित हला जे मा को देखा देउनी बोली पुओ माने छाड़ी देले। आउ लोक माने दुई दिव्यांग भाई को सोशल मीडिया रे दुनिया जाकर छीछाकर करी गाली देले। कोरोना तो भोकरे मारुथला हेले भूल बुझामणा सम्मान तक कवि छड़ाई नहीं गला। तेबे गुजब खबर को सत बोली भाभी नहीं छंती गाँ लोक आउ गणमाध्यम रे अनेक, आउ एहा भितरे माड़ खाई भल भावरे देखी पारु नथिबा दुई भाई गुमुरी गुमुरी कांदुछंती। तेबे शुणंतु कौन कहुछंती एई घटना विषय रे संपूर्ण जानिथिबा एई प्रत्यक्षदर्शी। मोर नारायण साहू भंजनर भिजबुट। कौन हेतिला घटना आजिर आजिर लागे आमे मु सेत समय रे नदी की जाइथिली गाधिया पई बोली मु आसला आसी कि गोटे तीन चार लोक पब्लिक रे गदाई जंदी सब आम स्थानीय लोक सब गदाई जंदी हेड़ मु पचाली रे बाबू कौन होई जी गदाई जंदी ना ए बुढ़ी टाकू आनी करी दीटा पुओ सुहाई दे जंदी ए सुहाई दे जंदी ए मारे कौन किस कर बोली से कौन से कहला कि गोटे कहला भितर साइकिल रे आनी चंदी आम पचार कौ गाँ कौन किस कहीं सब आनी कह आम डाउट लगे डाउट लगे पुलिस फोन कलु तापर पुलिस आसिकी बुढ़ी की उधार कले उधार करके पचार उधार कौन कल उधार कले उधार कर मेडिकल रखिले मेडिकल आनी रखिकी थाना को आनले झीर को झील पाखे बुढ़ी थी एम बुढ़ी रोती दीटा पुओ एम बाहर रहीकि भिक्षावृत्ति करती ए तो लकडाउन होगा जहाँ थी सब आर बर्ष लकडाउन है सब आर बर्ष सब सरी खाई सरी कहे पुणी हटात लकडाउन होगा पर किसी ना भिक्षावृत्ति करते कौन आस ये देखिए से माँ आसिक रोला झील घरे झील भी मतलब विधवा गोटे अंगनवाड़ी कौन हेल्पर अच्छी से घर भड़ार अच्छी घर भड़ा 1500 टाँह से मसक दौर प्लस इे माँ को पोषिता एथ जो लकडाउन है भिक्षावृत्ति बंद हो गला से आसिक से दी भाई मतलब भौणी पाखे रही है सी तो विधवा मनीष सी तो तार किसी चाकरी फाकरी की किसी ना तर इनकम किसी ना आर्थिक अवस्था तार भल नुह तेणु भाई मन मतलब किसी दिन मत तथा रखिला सी रखा भितर से कौन देखिए कौन ये खाइन से खाइनी कौन तर फैमिली भितर कौन गोटे झगड़ा होगा बोधे होगा फल से दी भाई रागिकी माँ को थोड़ी पलि आसिले आसिक से नौराखंड नदी पाखे ब्रिज पाखे सुहाई देते आते भर आम देखा भितर आम आम डाउट है पुलिस फोन कराला पुलिस आसिक उधार कर मेडिकल को आनले मेडिकल आणी आउ थे भंजन थाना रखिले झील को डाकिले झील डाकिकी कौन कपड़ा जी कौन हो कि देखे से ना आबे शुणतु कौन कहुछंती माड़ खाई दिव्यांग भाई मत कात का पड़ा बोली कहते मुझे ना देखे कौन जगह जी हटात मत तो किए सह बर्ष ना तो माँ टाक नहीं कर जगह जोड़ी अच्छे तो जगह जोड़ी रवींद्रनाथ पट्टनायक सान भाई रमेश पट्टनायक अच्छा अच्छा सब
ରବୀନ୍ଦ୍ର ପଟ୍ଟନାୟକ ରବୀନ୍ଦ୍ରନାଥ ପଟ୍ଟନାୟକ ତମ ସାନ ଭାଇ ନା ରମେଶ ପଟ୍ଟନାୟକ ତମେ ତିନି ଜଣ ତିନିଟା ଅନ୍ଧ ତିନି ଜଣ ଅନ୍ଧ ତିନି ଜଣ ଅନ୍ଧ ତମକୁ ଖାଲି ଦୁଶୁନି ତାକୁ ଖାଲି ଦୁଶୁନି କେମିତି ଆସିଲ ସବୁ ମୁଁ ଗୋଟେ ଅଟୋରେ ଦେଖି ଅଟୋରେ କହିଲି ଯେ ବାବୁ ମୋ ଜାଗା ଉପରେ ଛାଡ଼ିଦେ ଆମେ ବଞ୍ଚୁ ବଞ୍ଚୁ ନହେଲେ ମୋର ମୋର ଅଟୋବାଲାକୁ ପଇସା ଦେଇଥିବୁ ଅଟୋବାଲାକୁ ପଇସା ଦେଇଥିବୁ ସେ ତ ଗୋଟେ ବଡ଼ ଭଉଣୀ ମା ଦେହ ଖରାପ ଥିଲା ବଡ଼ ଭଉଣୀ ଦେଇକି ଯାଇଥିଲା ସେତିକି ପଳାଇ ଆସିଲି କେଉଁଠୁ ଆସିଲ ଜନପାସରୁ କଣ କାମ କରୁଛ ଜଗନ୍ନାଥ କି କାମ କରୁଛ କିଛି କାମ ନାହିଁ ଆଖି ଦୁଶୁନି ସତରେ ଆଖି କିଛି ଦୁଶୁନି କିଛି ଦୁଶୁନି ତମ ଭାଇର ଆଖି ଦୁଶୁନି ମଧ୍ୟ କିଛି ଦୁଶୁନି ତାକୁ ମିଛ କଥା କହିକିରି ତାଙ୍କେ କ'ଣ କଲେ ପୋଲିସକୁ ଡକେଇଲେ କିଛି ଗ୍ରାମବାସୀ ଲୋକକୁ ଡକେଇଲେ ବାକି ଆହୁରି କେତେ ଜଣ ଆସିଲେ ମୁଁ ସମସ୍ତେ କାହାକୁ ଚିହ୍ନିନି ତ ପୋଲିସ ଆସିକି ଆମକୁ ହଠାତ୍ରେ ନ ବୁଝି ନ ଶୁଝି ଗ୍ରାମବାସୀର ଏଭିଡେନ୍ସରେ ତାଙ୍କେ ଅତର୍କିତ ମୋତେ ବାଡ଼େଇଲେ ବାଡ଼େଇକି ମୋତେ ମୋ ଭାଇକୁ ବାଡ଼େଇଲେ ବାଡ଼େଇ କହିଲେ ସତ କଥା କ'ଣ ପାଇଁ ଆସିଲି ଏଇଠି ତ ଜାଗା ଅଛି ନା କ'ଣ ଏହିସବୁ ପ୍ରଶ୍ନ ମୋତେ ପଚାରିଲେ ଏହି ପ୍ରଶ୍ନର ଉତ୍ତର ମୁଁ କହିଲି ଦେଖନ୍ତୁ ମୋ ପାଖରେ ବର୍ତ୍ତମାନ କାଗଜ ନାହିଁ ମୁଁ ଦେଇପାରିବିନି କିନ୍ତୁ ମୁଁ ଯେଉଁଟା କହୁଛି ସତ ଏବଂ ସମ୍ପୂର୍ଣ୍ଣ ଆଇନ ଭିତରେ କୌଣସି ମିଛ କିଛି ନାହିଁ ତ ମାଆକୁ ମାଆକୁ ଦେଖିକି ଆସିଲି ସେଇ କଥା ଜଣେ ଗ୍ରାମବାସୀ ଲୋକ ବି କେତେ ଲୋକ ସେ ବାଉଁଶ ବାଡ଼ି ନେଇକି ତାଙ୍କୁ ବାଡ଼େଇଲେ ମୋତେ ତ ମୋତେ କହିଲେ ଏଇଠିରୁ ପଳେଇଯା ତୁ ଏଠି କାହିଁକି ଆସିଛୁ ତୋର ଏଠି ଜାଗା ନା କ'ଣ ମୋତେ ଏଭଳିଆ ଧମକ ଦେଇକି ମୋତେ ସେଇଠୁ ବାହାର କରିବା ଚେଷ୍ଟା କଲେ ପୋଲିସ ଡାକିକି ମୋତେ ମାଆକୁ ନେଇକି ଗଲେ ମେଡ଼ିକାଲ ଆଣିକି ଛାଡ଼ିଦେଲେ ଭାଇକୁ ନେଇକି ଥାନାରେ ପୁରେଇଦେଲେ ହେଲା ଏଇ ବିଷୟରେ ମୁଁ ମାଆ ପାଖରେ ରହିଲି ତାପରେ ମୋର ସେଇ ମଝିଆ ଭଉଣୀ ଆସିକି ଭାଇ ସବୁ କାଗଜପତ୍ର ନେଇକି ଆସିକି ସେ ଏଭିଡେଣ୍ଟ ଦେଖେଇକି ତା'ର ଗୋଟେ ଚିଠି ଲେଖିକି ସେ ତା'ର ଭାଇଟାକୁ ଛଡ଼େଇକି ଆଣିଲେ କିନ୍ତୁ ତା ଭିତରେ ଗ୍ରାମବାସୀ ପ୍ଲସ୍ ପୋଲିସ ଯେ ଷ୍ଟାଫ୍ମାନେ ଅଛନ୍ତି ତାଙ୍କେ ମୋର କଥାଟାକୁ ନ ବୁଝି ବୁଝିଲେନି ଆଉ ମୋର ଏଭିଡେନ୍ସକୁ ତାଙ୍କେ ଅପେକ୍ଷା କଲେନି ମୁଁ କହିଲି ମୋ ଭଉଣୀକୁ ପଚାରନ୍ତୁ ଏଇଟା ସତ ନା ମିଛ ଘଟଣା କିନ୍ତୁ ତାଙ୍କେ ସେ ଘଟଣାଟାକୁ ତାଙ୍କେ ଅପେକ୍ଷା କଲେନି ତାଙ୍କେ ବାଡ଼ିଲେ ପ୍ରକୃତରେ ଯେତିକି ବିଶୃଙ୍ଖଳା ହେଲା ଅଭାବ ଅନଟନ ଲାଗିନି ମୋର ଜୀବନରେ ବହୁତ ଅଭାବ ଅନଟନ ଅଛି କାହିଁକିନା ମୁଁ ଜଣେ ବୃଦ୍ଧ ଲୋକ ଦେଖିପାରେ ନା ମୁଁ କାମ କରି ଉପଯୁକ୍ତ ହେଉନି କାହିଁକିନା ଡକ୍ଟର ମୋତେ କହିଛି ଆମର ଦୁଇ ଭାଇର ଆଖି ପୁରା ପୁରି ସରିଛି ବେଶୀ ଦିନ ରହିବନି ଏଇଟା କରୁନିଆ ଏ ବୃଦ୍ଧା ଜଣକ ହେଉଛନ୍ତି ଗୋଳନ୍ଥରା ଥାନା ଚଟି ଅଞ୍ଚଳର ବିଜୟ ପଟ୍ଟନାୟକ ତାଙ୍କ ସ୍ୱାମୀଙ୍କର ଦୀର୍ଘ ବର୍ଷରୁ ମୃତ୍ୟୁ ହୋଇସାରିଛି ତେବେ ତାଙ୍କର ଦୁଇଟି ଦିବ୍ୟାଙ୍ଗ ପୁଅ ଓ ଗୋଟିଏ ଝିଅ ଅଛନ୍ତି ଝିଅକୁ 2000 ମସିହାରେ ଜଗନ୍ନାଥ ପ୍ରସାଦରେ ସେ ବିବାହ ବି ଦେଇଥିଲେ ହେଲେ ବିଧିର ବିଧାନ ଜ୍ୱାଇଁ କିଛି ବର୍ଷ ମଧ୍ୟରେ ତାଙ୍କର ମୃତ୍ୟୁ ହୋଇଗଲା ବଡ଼ପୁଅ ରବୀନ୍ଦ୍ର ପଟ୍ଟନାୟକ ସମ୍ପୂର୍ଣ୍ଣ ଘଟଣା ବିଷୟରେ ପୋଲିସକୁ କହିଥିଲେ ଏବଂ ଏ ଘଟଣା ବିଷୟରେ ଯେତେବେଳେ ଜଣାଗଲା ଆହୁରି ଅନେକ କିଛି ଏମିତି କଥା ସାମ୍ନାକୁ ଆସିଲା ଯାହା ଆପଣଙ୍କ ହୃଦୟକୁ ବିଦାରି ପକାଇବ ତାଙ୍କ ସାନ ଭାଇ ରମେଶ ପଟ୍ଟନାୟକ ଗତ 5 ବର୍ଷ ତଳେ କାମ ଅନ୍ୱେଷଣରେ କଲିକତା ଯାଇଥିଲେ ଆଉ ସେହି ସମୟରେ ମାଆଙ୍କୁ ଆଣି ତାଙ୍କ ଭଉଣୀଙ୍କ ନିକଟରେ ଛାଡ଼ି ଚାଲିଯାଇଥିଲେ ତେବେ ସ୍ୱାମୀଙ୍କ ମୃତ୍ୟୁ ପରେ ଝିଅ ଜଗନ୍ନାଥ ପ୍ରସାଦର କରଣ ସାହିରେ ଏକ ଭଡ଼ା ଘରେ ତାଙ୍କର 2 ସନ୍ତାନ ସହିତ ନେଇ ରହୁଥିଲେ ତେବେ ଏହା ଭିତରେ ମାଡ଼ି ଆସିଥିଲା କରୋନା ଆଉ ଉଭୟ ଭାଇ କରୋନା ପାଇଁ କୌଣସି କାମଧନ୍ଦା ନ ପାଇବାରୁ ଗତ 2 ମାସ ତଳେ ଜଗନ୍ନାଥ ପ୍ରସାଦ ଆସି ଭଉଣୀଙ୍କ ପାଖରେ ରହୁଥିଲେ ତେବେ ଦୁଇ ଭାଇ ଦୁଇ ପୁଅ ବୁଢ଼ୀ ମା ଏ ସମସ୍ତଙ୍କ ଗୁଜୁରାଣ ମେଣ୍ଟାଇବା ଭଉଣୀ ପକ୍ଷରେ ସମ୍ଭବ ହୋଇପାରିଲା ନାହିଁ ତେବେ ଭାଇଙ୍କୁ ମାଆକୁ ଅନ୍ୟତ୍ର ନେଇଯିବା ପାଇଁ ସେ କହିଥିଲେ ବାରମ୍ବାର କହିବା ପରେ ମଧ୍ୟ ଭାଇମାନେ ଘର ଛାଡ଼ି ଯାଇନଥିଲେ ତାଙ୍କ ମାଆଙ୍କର ଚାଲିବାକୁ ସକ୍ଷ ନଥିଲା
ଆଉ ଦୟନୀୟ ଅବସ୍ଥାରେ ଖୋଲା ଆକାଶ ତଳେ ତାଙ୍କୁ ଆଣି ପକାଇ ରଖିଥିଲେ। ତେବେ ପୋଲିସର ତାଙ୍କ ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା ଆଉ ନିର୍ଜନ ସ୍ଥାନରେ ମାଆଙ୍କୁ ଛାଡ଼ି ଚାଲିଯିବା ଉଦ୍ଦେଶ୍ୟରେ ସେଠାକୁ ନେଇଥିବା ପୋଲିସ ଅନୁମାନ କରିଥିଲା। ଶହେ ଆଠ ଆମ୍ବୁଲାନ୍ସ ସହାୟତାରେ ବର୍ତ୍ତମାନ ଏହି ବୃଦ୍ଧାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଆଉ ଉଭୟ ଭାଇଙ୍କୁ ଥାନାରେ ଅଟକ ରଖି ପୋଲିସ ତଦନ୍ତ ଆରମ୍ଭ କରିଛି। ଜଗନ୍ନାଥ ପ୍ରସାଦ ସରପଞ୍ଚଙ୍କ ସମେତ ବୃଦ୍ଧାଙ୍କ ଝିଅ ପୋଲିସକୁ ଖବର ଦେଇଥିବା ବେଳେ ସେମାନେ ଆସିବା ପରେ ହିଁ କୌଣସି ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ କହିଛି। ସନ୍ତୋଷ କୁମାର ପାଳ ଧୃତିରେ ଓକିଲାତି, ଆଜିର ଯେ ଘଟଣା ଘଟିବାକୁ ପାଇ ଦେଖିବାକୁ ମିଳିଛି ତା କ'ଣ ସେ ବିଷୟରେ କ'ଣ ରହିଛି? ଶୁଣନ୍ତୁ, ବର୍ତ୍ତମାନର ଯେଉଁ ପରିସ୍ଥିତି କରୋନାରେ ପ୍ରାୟତଃ ସମସ୍ତଙ୍କର ମାନେ ବେସିକ୍ ନିଡ଼୍ସ ଯେଉଁଟାକି ଖାଇବା ନିତ୍ୟଦିନ ଚଳିବା ପାଇଁ ବହୁତ ଅସୁବିଧା, ଏପରି ସ୍ଥଳରେ ସେ ଯେଉଁ ଦୁଇଟା ଭାଇ ତା ମୃତ ମାଆଙ୍କୁ ନେଇକି ସେ ନୈରାଖଣ୍ଡ ନଦୀ ସାଇଡ଼୍ରେ ବସିଥିଲେ, ସେମାନଙ୍କର ଚାରିଆଡ଼ୁ ବୁଦ୍ଧି ହଜିଯାଇଥିଲା କ'ଣ କରିବେ, କେମିତି ଚଳିବେ, କ'ଣ ଖାଇବେ। ଏ ଯେଉଁ ପରିସ୍ଥିତି ପାଇଁ ସରକାରୀ ସାହାଯ୍ୟ ବୋଧହୁଏ ଯଥେଷ୍ଟ ନୁହେଁ, ଯାହାଫଳରେ କି ଲୋକମାନେ ଏବେ ବହୁତ ତଳ ସ୍ତରକୁ ମାନେ ଅବସ୍ଥାରେ ଗତି କରୁଛନ୍ତି ତାଙ୍କ ଦୈନନ୍ଦିନ ଜୀବନ, ଏହାର ତୁରନ୍ତ ନିରାକରଣ ଦରକାର। ଏଥିପାଇଁ ପ୍ରଶାସନ ମଧ୍ୟ ଦୃଷ୍ଟି ଦେବା ଦରକାର ଏବଂ ସାଧାରଣ ଲୋକଙ୍କୁ ମଧ୍ୟ ସଚେତନତା ହେବା ଦରକାର ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ତେବେ ଏହି ଘଟଣାଟି ହେଉଛି ଭଞ୍ଜନଗର ଲୁହରାଖଣ୍ଡି ନଦୀତଟ ବାଇପାସ୍ ରାସ୍ତାର ଏବଂ ଏହି ରାସ୍ତା କଡ଼ରେ ଥିବା ଏକ ନିର୍ଜନ ସ୍ଥାନରୁ ବୃଦ୍ଧାଙ୍କୁ ପୋଲିସ ମୁର୍ମୁଷୁ ଅବସ୍ଥାରେ ଉଦ୍ଧାର କରିବା ସହିତ ତାଙ୍କ ସହିତ ଥିବା ଦୁଇ ଜଣ ଦିବ୍ୟାଙ୍ଗ ପୁଅକୁ ଥାନାରେ ଅଟକ ରଖିଛି। ଏମାନଙ୍କୁ ପୋଲିସ ମାଡ଼ ମାରୁଥିବାର ଭିଜୁଆଲ ବି ଭାଇରାଲ ହୋଇଥିଲା। ତେବେ ମଧ୍ୟାହ୍ନ ସମୟରେ ଦୁଇ ଜଣ ଯୁବକ ବୃଦ୍ଧାଙ୍କୁ ବାଇପାସ୍ ସ୍ଥିତ ଏକ ନିର୍ଜନ ସ୍ଥାନକୁ ଟାଣି ଟାଣି ନେଉଥିବା ଖବର ପ୍ରସାରିତ ହେବା ପରେ ଅନେକ ଲୋକଙ୍କର ଭିଡ଼ ବି ଜମିଥିଲା। ବୃଦ୍ଧାଙ୍କୁ ଦୁଇ ଜଣ ମାରିବା ନେଇ ଗୁଜବ ବି ସୃଷ୍ଟି ହୋଇଥିଲା, ହେଲେ ପ୍ରକୃତ ଘଟଣା କ'ଣ ତାହା କେହି ବି ଜାଣିନଥିଲେ। ପୋଲିସ ତୁରନ୍ତ ସେଠାରେ ପହଞ୍ଚି ଯାଞ୍ଚ କରିବା ପରେ ସେହି ଦୁଇ ଜଣ ଯୁବକ ବୃଦ୍ଧାଙ୍କର ନିଜ ପୁଅ ବୋଲି ଜଣାପଡ଼ିଥିଲା। ବୃଦ୍ଧା ଜଣଙ୍କର ମାନସିକ ଅବସ୍ଥା ଭଲ ନଥିବା ବେଳେ ତାଙ୍କ ଦୃଷ୍ଟିଶକ୍ତି ମଧ୍ୟ ଭଲ ନଥିଲା। ତାର ଦୁଇ ପୁଅ ମଧ୍ୟ ଦିବ୍ୟାଙ୍ଗ ଅଟନ୍ତି, କରିବେ ବା କ'ଣ, କରୋନାରେ କାମଧନ୍ଦା ହିଁ ନାହିଁ, ସେମାନଙ୍କ ଆଖିକୁ ମଧ୍ୟ ଭଲ ଭାବେ ଦେଖାଯାଉନାହିଁ। ତେବେ ଏଭଳି ନିର୍ଜନ ସ୍ଥାନକୁ ନିଜ ମାଆଙ୍କୁ ଦୟନୀୟ ଅବସ୍ଥାରେ ନେଉଥିବାରୁ ସେମାନଙ୍କ ଉପରେ ସନ୍ଦେହ ଯାହା ସୃଷ୍ଟି ହୋଇଥିଲା। ତେବେ ଏହା ମଧ୍ୟରେ ପୋଲିସ ଆଗେଇ ଆସିଥିଲେ। ଏସ୍ଆଇ ସମୀର କୁମାର ବେହେରା ନିଜେ ଷ୍ଟ୍ରେଚର ଧରି ବୃଦ୍ଧାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଦୁଇ ପୁଅଙ୍କୁ ଅଟକ ରଖି ପଚରା ଉଚରା ମଧ୍ୟ କରାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।